ପ୍ରକୃତିକୁ ଆପଣମାନେ କେତେ ଭଲ ପାଆନ୍ତି? ମୁଁ ତ ଭାରି ପ୍ରକୃତିକୁ ଭଲ ପାଏ। ପ୍ରାକୃତିକ ଉପାୟରେ ଆମ ଦେହକୁ କିପରି ସୁସ୍ଥ ରଖିବା ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରକୃତିରୁ ମିଳୁଥିବା ଔଷଧକୁ ଆମେ କାହିଁକି ନ ଖାଇବା? ସାଙ୍ଗମାନେ, ଆମ ଦେହ ଯଦି ଟିକେ ଖରାପ ହେଲା ଆମେ କ'ଣ କରୁଛନ୍ତି? ମେଡ଼ିସିନ ଆଣିକି ଖାଉଛନ୍ତି। ଯେମିତି ଗ୍ୟାସ୍ ହେଲା ତ ଗ୍ୟାସ୍ ଟାବଲେଟ୍ ଆଣିକି ଖାଇ ଦେଉଛନ୍ତି। ତ ଟିକେ ଯଦି ଥଣ୍ଡା ହେଲା କିମ୍ବା ଥଣ୍ଡା ଜ୍ୱର ହେଲା ତ ମେଡ଼ିସିନ ଆଣିକି ଖାଉଛନ୍ତି। ଯାହା ଟିକେ ହେଲେ ଆପଣମାନେ ଯଦି ମେଡ଼ିସିନ ଉପରେ ଡିପେଣ୍ଡ କରିବେ ତ ଆପଣମାନେ ପାରୁନାହାନ୍ତି ଯେ ମେଡ଼ିସିନ ଆପଣମାନଙ୍କ ପାଇଁ କେତେ କ୍ଷତିକାରକ। ତ ଆପଣଙ୍କ ଦେହ ଲାଷ୍ଟିଂ କମ୍ ହିଁ କରିବ। ତ ଆପଣମାନେ ପ୍ରକୃତିରୁ ମିଳୁଥିବା ଜିନିଷକୁ ଖାଇବେ କିପରି ମୁଁ ଆପଣମାନଙ୍କୁ କହୁଛି। ତ ଯଦି ଗ୍ୟାସ୍ ହେଲା ଆପଣମାନେ କ'ଣ କରିବେ? ସକାଳୁ ବେଲପତ୍ର, ଗୋଲମରିଚ, ଲବଙ୍ଗ ଖାଇବା ସହିତ ଗରମ ପାଣି ପିଇବେ। ଯଦି ଟିକେ ଥଣ୍ଡା ହେଲା କିମ୍ବା ଥଣ୍ଡା ଜ୍ୱର ହେଲା ଆପଣ କ'ଣ କରିବେ? ତୁଳସୀ ରସ, ଅଦା ରସ, ମହୁ, ଗୋଲମରିଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ ଖାଇକି ଗରମ ପାଣି ବି ପିଇବେ। ଦେଖିବେ ଆପଣଙ୍କ ଦେହ ସୁସ୍ଥ ରହିବ। ଆପଣମାନେ ଯଦି କଣ୍ଟିନ୍ୟୁ ଇଏ ଅଭ୍ୟାସ କରିବେ ତ ଇଏ ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଦେହ ବି ସୁସ୍ଥ ରହିବ। ତ ଆପଣମାନେ କ'ଣ କରିବେ? ଫାଷ୍ଟ ଫୁଡ଼୍ ଜିନିଷ ଠାରୁ ଯେତେ ଦୂରେଇ ରହିବେ ଆପଣମାନଙ୍କ ପାଇଁ ସେତେ ଭଲ। ଯଦି ଆପଣମାନେ ସକାଳ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଯୋଗ ଅଭ୍ୟାସ କରିବେ, ପ୍ରାଣାୟାମ କରିବେ ତ ଆପଣଙ୍କ ଦେହ ହିଁ ସୁସ୍ଥ ରହିବ। ଆପଣମାନେ ସବୁବେଳେ ସୁଷମ ଖାଦ୍ୟ ଖାଇବେ, ତେଲ ମସଲାଠୁ ଦୂରେଇ ରହିବେ, ଯେତେ ପାଣି ପିଇବେ ସେତେ ଭଲ। ତ ଫଳ ଯେତେ, ପନିପରିବା, ଶାଗ ଯେତେ ଖାଇବେ ସେତେ ଦେହ ପାଇଁ ଭଲ। ଆମିଷ ଠାରୁ ବି ଦୂରେଇ ରହିବେ। ବିଶେଷ କରି ନାରୀମାନଙ୍କ ପାଇଁ ମୁଁ କହୁଛି, ଯଦି ନାରୀମାନେ ଏଇସବୁ ନିୟମ ପାଳନ କରିବେ ତ ସେମାନଙ୍କ ଦେହ ଭଲ ରହିବା ସହିତ ସେମାନେ ଅନ୍ୟମାନଙ୍କର ବି ଯତ୍ନ ନେଇପାରିବେ। ତ ଷ୍ଟ୍ରଙ୍ଗ ହୋଇକି ସେମାନେ କାମ କରିବେ। ସବୁବେଳେ ସେମାନଙ୍କୁ ଫୁର୍ତ୍ତି ଲାଗିବ। ଫୁର୍ତ୍ତି ହେଲେ ବି ଲାଗିଲେ ଦେହ ସବୁବେଳେ ଭଲ ରହିବ ଏବଂ ସେମାନେ ବି କାମ କରିବେ। ତ ସମସ୍ତଙ୍କର ଦାୟିତ୍ୱ ବି ନେଇପାରିବେ। ତ ଆପଣମାନେ ଏଇ ପ୍ରୟୋଗ କିଛି ଦିନ କରିକି ଦେଖିବେ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଦେହ ଭଲ ରହିବ, ମନ ବି ଭଲ ରହିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।